हाय सांग मैंने मुझे स्वागत करुच्ची आपण मानक पुणी थर मो चैनल हमर जर्नी आउ एक नुआ भिडियो आज मोर ये भिडियोटी गोटे नुआ जगार जहाँ कटक जिलार चौद्वार मध्य आग्राट ग्रामर वैदेश्वर मंदिरटी 10 मिनट बाहर कर भिडियोटी लास्ट पर्यंत देखते मंदिरटी केते सुंदर होइछि। ओडिशा रे एमिति बहुत दर्शनीय स्थान अच्छी जो से स्थान सुंदरता लुचिक रही जाए। मो चैनल माध्यम मुझे चेष्टा करे आपण माध्यम को जमती से सुंदरता को आने को भिडियोटी आपण लास्ट पर्यंत देखो जापर मंदिरटी केते सुंदर आ मंदिर सब कौन विशेष विशेष गुण सब अच्छी। यही मंदिर को लोक मैंने अधिक बहार आसता बहुत दूर आसता जगह को। बाहर प्रथम आप देखिपारे हनुमान मंदिर को चलतु हनुमान जी को दर्शन करवा। जय श्री राम। देखो आप साइड रे देखिपे हनुमान चालीसा लिखाई साइड रे मध्य पंचमुखी हनुमान अच्छा। फोटो आप जो देखुं फोटो गुरा अच्छी सब ठाकुर सब ये अवस्थित अच्छा सब ठाकुर अच्छा। चलते मंदिर भीतर को जावा आउ मंदिर भीतर दृश्य देखा। आज मुझे संध्या बेला आसिक पहुँचली देखुथ अंधार हो जाए नना चारिआडे लाइट लगाउछन्ति।
ଆପଣ ଏବେ ଦେଖୁଥିଲେ ମନ୍ଦିରର ଭିତରର ଦୃଶ୍ୟ। ଚାଲନ୍ତୁ ଏବେ ବାହାରକୁ ଯିବା। ବାହାରେ ସବୁ ଆଉ କ'ଣ କ'ଣ ଅଛି ଦେଖିବା। ସେ ସାଇଡ୍ରେ ଆଉ ଗୋଟେ ଛୋଟିଆ ମନ୍ଦିରଟେ ଅଛି, ଚାଲନ୍ତୁ ଦେଖିବା। ମନ୍ଦିରର ଏହି ଛୋଟିଆ ସୁଇମିଂ ପୁଲଟାକୁ ଭଲସେ ଦେଖନ୍ତୁ। କୁହାଯାଏ ଏଠି ସୁଇମିଂ ପୁଲରେ ଗାଧୋଇଲେ କୁଆଡ଼େ ଚର୍ମରୋଗ ଭଲ ହୋଇଯାଏ। ଏଇ ଛୋଟିଆ କୋର୍ଟକୁ ଭଲ ଭାବରେ ଦେଖନ୍ତୁ। ଏ ତ ବେଶୀ ମାନେ ଗଭୀର ନୁହେଁ, କମ୍ ସେ କମ୍ 4-5 ଫୁଟ ଭଳିଆ ହେବ। ତ ପାଣି ବି କମ୍ ଅଛି, କମ୍ ସେ କମ୍ 2-3 ଫୁଟ ଭଳିଆ ପାଣି ଥିବ। କିନ୍ତୁ ପାଣି ଏ ଖରା ଦିନେ ବି ଶୁଖେନି, ବର୍ଷା ଦିନ ପାଣି ବି ଏମିତି କ୍ଲିଅର୍ ଥାଏ। ପାଣି ପୁରା ପୁରା କାଚ ଭଳିଆ ପାଣି। ଆଉ ଏ ପାଣିର ଖାସିୟତ ହେଉଛି ଏ ପାଣି ପିଇଲେ ଗୋଟେ ପେଟ ରୋଗ ଯାହା ଥାଏ ସବୁ ଭଲ ହେଇଯାଏ। ସେଥିପାଇଁ ଏ ପାଣି ନେବା ପାଇଁ କୁଆଡ଼ୁ କୁଆଡ଼ୁ ସବୁ ଆସନ୍ତି। ମିଲିଟାରୀ ଲୋକ ମଧ୍ୟ ଏଠି ଯେଉଁମାନେ ଅଛନ୍ତି, ମିଲିଟାରୀ ପୋଲିସ, ସେଇ ଲୋକ ବେଶୀ ଅଧିକା ଆସନ୍ତି ନିଅନ୍ତି ପାଣି ପିଇବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆସି ପାଣି ନେଉଛନ୍ତି। ଏନି ଟାଇମ୍ ଆସନ୍ତି ଏଠିକି। ସାଇଡ଼୍ରେ ଆପଣ ଦେଖୁଥିବେ ଯେଉଁ ସେ ସୁଇମିଂ ପୁଲ୍ ସାଇଡ଼୍ରେ ଗୋଟେ ଗାଡ଼ିଆ ଟାଇପ୍ର ଅଛି, ସେଥିରେ ବହୁତ ସାରା ମାଛ ଛଡ଼ା ହେଇଛି। ସେ ସୁଇମିଂ ପୁଲ୍ରେ ମାଛ ଛଡ଼ା ହେଇଛି, ଏଠି ବି ମାଛ ଛଡ଼ା ହେଇଛି। ଆପଣମାନେ ଦେଖିପାରୁଥିବେ ସବୁ ରଙ୍ଗୀନ ମାଛ ଛଡ଼ା ହେଇଛି। ଏପଟେ ସେପଟେ ଦେଖୁଥିବେ ପାଣି ବି ମାନେ ବାହାରିକି ଯାଉଛି ସେପଟକୁ ଝରିକିନା। ମାଛ ମାନେ ଭଗବାନଙ୍କୁ କି ଲୀଳା କେଜାଣି, ମାଛ ମାନେ ଏଇ ଗାଡ଼ିଆ ଛାଡ଼ିକି କେବେ ବି ଯାଇନାହାନ୍ତି। ଦେଖନ୍ତୁ ଭଲ ଭାବରେ। ସେ ସାଇଡ଼୍ରେ ଯେଉଁ ପାଣି ଯାଉଛି।
ମନ୍ଦିରକୁ ଏଇ ସୁଇମିଂ ପୁଲ୍ ଏଇ ମାଛ ଏ କୂଅ ଅଧିକ ଆକର୍ଷଣୀୟ ବନାଏ। ଆଉ ସେ ଦେଖନ୍ତୁ ମୁଁ ପାଣି କିଛି ବାଲ୍ଟି ଗୋଟେ କାଢ଼ିଥିଲି ଆପଣଙ୍କୁ ସେ ପାଣି ଟିକେ ଦେଖାଇବା ପାଇଁ। ଦେଖନ୍ତୁ ପୁରା କାଚ ଭଳିଆ ପାଣି। ଦେଖନ୍ତୁ ଭଲ ଭାବରେ ପାଣିକୁ, ଆଉ ଫିଲ୍ଟର ପାଣିକୁ ପଛରେ ପକାଇଦେବେ। थैंक यू वीडियो लास्ट पर्यंत देखिथार। यदि वीडियो भल लगे तो सब्सक्राइब करी। एबे मु रोची देखा हम नेक्स्ट वीडियो रे। नेक्स्ट वीडियो रे आप नुआ जगह जा से जगह विषय जाना और देखा सुंदरता केमती कौन सब अच्छे।